ଗୋଟିଏ ଗାଁରେ ରଘୁ ତାର ଧର୍ମପତ୍ନୀ ମୀନା ସହ ରହୁଥିଲା। ରଘୁର ସେ ଗାଁରେ ଗୋଟିଏ ଦୋକାନଟିଏ ଥିଲା। ସେ ଦୀପାବଳି ଲାଗି ବହୁତ ପ୍ରକାର ବାଣ ବିକୁଥିଲା। ରଘୁ ଦୀପାବଳିର ଦୁଇ ଦିନ ପୂର୍ବରୁ ବାଣ ବେପାର କରିବା ଆରମ୍ଭ କରିଦେଇଥିଲା। ମୀନା ରଘୁକୁ କହିଲା, ହେଇଟି ତୁମେ ସବୁତକ ବାଣ ବିକ୍ରି କରିବନି, ତୁମେ ଦୀପାବଳିରେ କିଛି ବାଣ ରଖିଥିବ, ମୋର ଏ ବର୍ଷ ବାଣ ଫୁଟିବାକୁ ବହୁତ ମନା ହେଉଛି। ରଘୁ କହିଲା, ହଉ ହଉ ମୁଁ କିଛି ବାଣ ତୁମ ଲାଗି ରଖିଦେଇଥିବି। ତୁମେ ଗୋଟିଏ କାମ କର, ତୁମେ ଦୋକାନରେ ବସିଥାଅ, ମୁଁ ବାହାରୁ କାମ ସାରି ଆସୁଛି। ଏହା କହି ରଘୁ ତା ସ୍ତ୍ରୀ ମୀନାକୁ ସେଇ ଦୋକାନରେ ବସାଇ ତା କାମରେ ଚାଲିଗଲା। ମୀନା ଦୋକାନରେ ବସିଥାଏ, ତା ମନରେ ବହୁତ ଖୁସି ଥିଲା, କାରଣ ସେ ଦୀପାବଳିରେ ବାଣ ଫୁଟେଇବ। ହଠାତ୍ କିଛି ଦୁଷ୍ଟ ପିଲା ଆସି ତା ଦୋକାନ ଆଗରେ ବାଣ ଫୁଟେଇବାକୁ ଲାଗିଲେ। ମୀନା ସେମାନଙ୍କୁ ଯାଇ ବହୁତ ଗାଳି କଲା। ମୀନା ଏତିକି କହିଛି କି ନାହିଁ, କୁଆଡୁ ଗୋଟିଏ ରକେଟ୍ ବାଣ ଆସି ମୀନାର ଆଖିରେ ଗଳିଗଲା। ମୀନା ସେଇଠାରେ ହିଁ ଛଟପଟ ହୋଇ ମରିଗଲା ଓ ତାର ଆତ୍ମାଟି ଗୋଟିଏ ପିଶାଚରେ ପରିଣତ ହୋଇଗଲା। ମୀନାର ବାଣ ଫୁଟେଇବା ସ୍ୱପ୍ନ ହୋଇ ରହିଗଲା। ମୀନାର ସ୍ୱାମୀ ଆସି ଦେଖେ ତ ମୀନା ଆଖିରେ ଗୋଟିଏ ରକେଟ୍ ବାଣ ପଶିଯାଇଛି ଓ ତାର ମୃତ୍ୟୁ ହୋଇଯାଇଛି। ରଘୁ ଏହା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲା। ସେ ପ୍ରତିଶୋଧ ନେବ ବୋଲି ଚିନ୍ତା କରୁଥିଲା। ଦୀପାବଳି ହେବା ପୂର୍ବରୁ ସେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କର ବାଣ ଚୋରି କରିନେଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ଗାଁ ଲୋକେ ନିଜ ନିଜ ଘରେ ବାଣ ଖୋଜୁଥାନ୍ତି, କିନ୍ତୁ କେହି ବାଣ ପାଇଲେ ନାହିଁ, କାରଣ ପିଶାଚିନୀ ସବୁ ବାଣ ଚୋରି କରିନେଇଥିଲା। ଆରେ ପ୍ରିୟତମା, ଏ ଘରେ ବାଣ ରଖିଥିଲେ କିଏ ନେଲା? କାଇଁ ପାଉନି ତ? ଦେଖିଲ, ଟିକେ ଦେଖିଲ କିଏ ନେଇଗଲା ବାଣ ଗୁଡାକ? ଗାଁର ସମସ୍ତଙ୍କ ଘରେ ବାଣ ଚୋରି ହେଇଯାଇଥିଲା, ତେଣୁ ସେମାନେ ନିଜ ନିଜ ଘରେ ଦୀପ ଜାଳୁଥିଲେ। ହଠାତ୍ ଗୋଟିଏ ବଡ଼ ଆବାଜ ହେଲା। ସମସ୍ତ ଗାଁ ଲୋକ ବାହାରକୁ ଆସି ଦେଖନ୍ତି ତ ଗାଁର ଶେଷ ମୁଣ୍ଡରେ କଣ ଗୋଟିଏ ଜଳୁଛି। ସମସ୍ତ ଗାଁ ଲୋକ ସେ ଜଳନ୍ତା ନିଆଁ ପାଖକୁ ଗଲେ। ପିଶାଚିନୀଟି ଗାଁ ଲୋକମାନଙ୍କୁ ଦେଖି ସେ ଜଳନ୍ତା ନିଆଁରୁ ବାହାରିଲା। ଗାଁ ଲୋକେ ପିଶାଚିନୀକୁ ଦେଖି ଡରିଗଲେ। ଆରେ ଏ ତ ଗୋଟିଏ ପିଶାଚିନୀ, ଆରେ ଭାଇମାନେ ଦୌଡ଼ରେ, ଆରେ ନିଜ ଜୀବନ ବଞ୍ଚାଇ ଦୌଡ଼, ଆରେ ଚାଲରେ ଚାଲରେ ଚାଲ ଚାଲ। ଏହା କହି ଗାଁ ଲୋକେ ନିଜ ଜୀବନ ବଞ୍ଚାଇ ନିଜ ନିଜ ଘରକୁ ଦୌଡ଼ିବାକୁ ଲାଗିଲେ। ପିଶାଚିନୀଟି ଗାଁ ଲୋକମାନଙ୍କ ପଛେ ପଛେ ଗଲା। ଆଣିଛି
ପଇସା କିଣିକି ଉଙ୍ଗୋଳି ଝରକାରେ ଯାଇ ଲୋକମାନଙ୍କୁ ଡାକିଲା। ଗାଁ ଲୋକେ ଭୟଭୀତ ହୋଇ କଣ କରିବେ କିଛି ଜାଣିପାରୁନଥିଲେ। ପିଶାଚିନୀଟି ସମସ୍ତଙ୍କ ଘରେ ବାଣ ଫୁଟେଇବାକୁ ଲାଗିଲା ଓ ସେମାନଙ୍କ ଘର ଗୁଡ଼ିକୁ ଜାଳିବାକୁ ଲାଗିଲା। ଗାଁ ଲୋକେ ନିଜ ଜୀବନ ବଞ୍ଚାଇ ଗାଁ ମନ୍ଦିର ପାଖକୁ ଦୌଡ଼ି ପଳାଇଗଲେ। ଗାଁ ଶେଷରେ ଗୋଟିଏ କାଳୀ ମନ୍ଦିର ଥିଲା। ସେ କାଳୀ ମନ୍ଦିର ପାଖରେ ସବୁ ରୁଣ୍ଡ ହୋଇଗଲେ ଓ କାଳୀ ମାତାକୁ ପ୍ରାର୍ଥନା କରିବାକୁ ଲାଗିଲେ। ପିଶାଚିନୀଟି ଗାଁର ସମସ୍ତ ଘର ଗଳାଇଦେଲା ଓ ସେଇ କାଳୀ ମନ୍ଦିର ପାଖକୁ ଗଲା। କାଳୀ ମାତା ମନ୍ଦିରରେ ଥାଇ ସବୁ ଦେଖୁଥାନ୍ତି। ଏସବୁ ସହି ନ ପାରି ନିଜ ଶକ୍ତି ବଳରେ ପିଶାଚିନୀ ଉପରକୁ ଗୋଟିଏ ରକେଟ ବାଣ ଛାଡ଼ିଦେଲେ। ରକେଟ ବାଣ ଯାଇ ପିଶାଚିନୀର ଆଖିରେ ଗଳିଗଲା। ପ୍ରଥମେ ତାର ଯେଉଁଭଳି ମୃତ୍ୟୁ ହୋଇଥିଲା ସେହିପରି ତାର ମୃତ୍ୟୁ ହୋଇଗଲା। ସମସ୍ତ ଗାଁ ଲୋକ ଯାଇ କାଳୀ ମନ୍ଦିର ପାଖରେ ଦୀପ ଜାଳିଲେ ଓ ସେମାନଙ୍କ ମନରେ ଆଉ ଭୟ ରହିଲା ନାହିଁ। ଏଥିରୁ କଣ ଶିଖିଲ ସାଙ୍ଗମାନେ? ଯେ କାହା ଉପରେ ପ୍ରତିଶୋଧର ଭାବନା ରଖିବା ଠିକ ନୁହେଁ।